ବଲିଉଡ୍ର ଦାମୀ ଅଭିନେତ୍ରୀଙ୍କର ଆଖିଦୃଶିଆ ଆୟ। ଫିଲ୍ମ ପାଇଁ କୋଟି କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି ଅଭିନେତ୍ରୀ। ନିଜ ଅଭିନୟ ପାଇଁ ବିଶ୍ୱରେ ରହିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକ। ବଲିଉଡ୍ର ସବୁଠାରୁ ଦାମୀ ଅଭିନେତ୍ରୀଙ୍କ ତାଲିକାରେ ଇଣ୍ଡଷ୍ଟ୍ରିର ଅନେକ ଅଭିନେତ୍ରୀଙ୍କର ନାମ ରହିଛି। ଏହି ଅଭିନେତ୍ରୀମାନେ ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ କୋଟି କୋଟି ଟଙ୍କା ଚାର୍ଜ କରନ୍ତି। ବଲିଉଡ୍ରେ ଏକରୁ ଅଧିକ ପ୍ରତିଭାବାନ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ନିଜ ଅଭିନୟରେ ଲୋକଙ୍କୁ ପାଗଳ କରିଦେଇଛନ୍ତି। କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଏହି ଅଭିନେତ୍ରୀଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ଏହି ବଲିଉଡ୍ ସୁନ୍ଦରୀମାନେ ରୋଜଗାର କ୍ଷେତ୍ରରେ ଅଭିନେତାମାନଙ୍କୁ ବି ପଛରେ ପକାଇ ଦେଇଛନ୍ତି। ଏହି ତାଲିକାରେ ପ୍ରଥମ ନାଁ ହେଉଛି ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ଆଜିକାଲି ତାଙ୍କ ବ୍ଲକ୍ବଷ୍ଟର ଫିଲ୍ମ ପଠାନର ସଫଳତାକୁ ଉପଭୋଗ କରୁଛନ୍ତି। ଆଜି ଦୀପିକା ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଅଭିନେତ୍ରୀ। ଏହି ଅଭିନେତ୍ରୀ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 15 କୋଟିରୁ 30 କୋଟି ଟଙ୍କା ଚାର୍ଜ କରନ୍ତି। ବଲିଉଡ୍ର କୁଇନ୍ କଙ୍ଗନା ରଣାୱତ ତାଙ୍କର ଆଗାମୀ ଚଳଚ୍ଚିତ୍ର ଏମର୍ଜେନ୍ସିକୁ ନେଇ ଆଜିକାଲି ବେଶ୍ ଚର୍ଚ୍ଚାରେ ଅଛନ୍ତି। ରୋଜଗାର କ୍ଷେତ୍ରରେ କଙ୍ଗନା ରଣାୱତ ମଧ୍ୟ କାହାଠାରୁ କମ୍ ନୁହନ୍ତି। ଏହି ଅଭିନେତ୍ରୀ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 15 କୋଟିରୁ 27 କୋଟି ଟଙ୍କା ଚାର୍ଜ କରନ୍ତି। ବଲିଉଡ୍ର ସବୁଠାରୁ ଦାମୀ ଅଭିନେତ୍ରୀଙ୍କ ମାନର ବିଷୟରେ କଥା ହେବା ବେଳେ କ୍ୟାଟ୍ରିନା କେଫ୍ଙ୍କୁ କେମିତି ଛାଡ଼ି ହେବ? କ୍ୟାଟ୍ରିନା ଆଜିକାଲି ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି। ଏହି ଅଭିନେତ୍ରୀ ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 15 କୋଟିରୁ 21 କୋଟି ଟଙ୍କା ଚାର୍ଜ କରନ୍ତି। ବଲିଉଡ୍ର ଦେଶୀ ଗର୍ଲ ଆଜିକାଲି ତାଙ୍କ ହଲିଉଡ୍ ଫିଲ୍ମ ଲଭ୍ ଏଗେନ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ପ୍ରିୟଙ୍କା ଚୋପ୍ରା ନିଜର ଅଭିନୟ ଦକ୍ଷତାକୁ ବଲିଉଡ୍ରୁ ହଲିଉଡ୍ ପର୍ଯ୍ୟନ୍ତ ନେଇଯାଇଛନ୍ତି। ଏହି ଅଭିନେତ୍ରୀ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ ଏକ ମୋଟା ଅଙ୍କର ଫି ଆଦାୟ କରନ୍ତି। ପ୍ରିୟଙ୍କା ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 14 କୋଟିରୁ 23 କୋଟି ଟଙ୍କା ନିଅନ୍ତି। ଆଲିଆ ଭଟ୍ଟ ଚଳଚ୍ଚିତ୍ରରେ ପାଦ ଦେବାରେ ଏକ ଦଶନ୍ଧି ବିତିଗଲାଣି। ଏହି ଅଭିନେତ୍ରୀ ବଲିଉଡ୍କୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ବର୍ତ୍ତମାନ ଆଲିଆ ଭଟ୍ଟ ପ୍ରତ୍ୟେକ ଚଳଚ୍ଚିତ୍ର ନିର୍ମାତାଙ୍କର ପ୍ରଥମ ପସନ୍ଦ ହୋଇଯାଇଛନ୍ତି। ସଫଳତା ହାସଲ କରିବା ପରେ ଏହି ଅଭିନେତ୍ରୀ ମଧ୍ୟ ତାଙ୍କ ଚାର୍ଜ ବୃଦ୍ଧି କରିଥିଲେ। ବର୍ତ୍ତମାନ ଆଲିଆ 10 କୋଟିରୁ 20 କୋଟି ଟଙ୍କା ଚାର୍ଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।